ମୁଁ ମହିଷାସୁର ତ୍ରିପୁର ବିଜୟୀ ମହିଷାସୁର ବ୍ରହ୍ମାଙ୍କୁ ଘୋର ତପସ୍ୟା କରି ମାଗି ନେଇଛି ଅନେକ ବର। ନା ମତେ ଦେବତାମାନେ ମଧ୍ୟ କରିପାରିବେ, ନା ମତେ ଦାନବମାନେ କିଛି କରିପାରିବେ। ଆଉ ଏଇ ମାନବ ଜାତି ହେଉଛନ୍ତି ଛାରର ପାଦର ଧୂଳି। କାହିଁକି ନା ମୁଁ ଅଜାର, ମୁଁ ଅମର, ମୁଁ ମହିଷାସୁର। କିନ୍ତୁ ଚତୁରାର ବ୍ରହ୍ମା କଳ୍ପନା କରିଛନ୍ତି ମୋ ସହିତ ଆଉ କହିଛନ୍ତି ମୋର ମଧ୍ୟ ଗୋଟିଏ ନାରୀ ହାତରୁ କଣ ହେଲା ଏ ତ୍ରିପୁର ବିଜୟୀ ମହିଷାସୁରର ମଧ୍ୟ ପୁଣି ଗୋଟିଏ ସାମାନ୍ୟ ନାରୀ ହାତରୁ। କାହିଁକି ନା ମୁଁ ଅଜାର, ମୁଁ ଅମର, ମୁଁ ମହିଷାସୁର। ଅତି ଶୀଘ୍ର ଯାଇ ସଂଖ୍ୟା ପ୍ରସ୍ତୁତ କର। देवी दुर्गा का शरीर जाता है महाकाली कालरात्रि
Dapat